କ୍ୟାନ୍ସର ଗୋଟେ ରୋଗ ଗୋଟେ ଆସିଲା ଯେତେବେଳେ ସେତେବେଳେ ଆପଣଙ୍କୁ ସବୁବେଳେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଯେତେ ପର୍ଯ୍ୟନ୍ତ ସେଇଟା ପୁରା କ୍ୟୁର୍ ହେଇନି ପୁଣି ରିଟର୍ଣ୍ଣ ବି ଆସେ, ଏସବୁ ତ ହୁଏ। ତ ସେ ଠିକ୍ ହେଉଥିଲେ, ମଝିରେ ମଝିରେ ଦେହ ଖରାପ ହେଉଥିଲା, ପୁଣି ଆଉ ଥରେ ହସ୍ପିଟାଲାଇଜ୍ ହେଉଥିଲେ, ଠିକ୍ ସେ ଟ୍ରିଟମେଣ୍ଟ ଚାଲିଥିଲା, ତ ବହୁତ ଠିକ୍ ହେଉଥିଲେ। ସୋମରେ ମୋର କଣ୍ଟିନ୍ୟୁ କରୁଥିଲି, ସୌମ୍ୟ ସୁରତ ପଣ୍ଡା ଏଇଠି ଅନ୍କୋଲୋଜିଷ୍ଟ ଅଛନ୍ତି ଡକ୍ଟର, ସେ ସାର୍ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରନ୍ତି। ତାଙ୍କର ଇଏରେ ସବୁବେଳେ ସେ ରିକଭରି ହେଇକି ଯାଇଥିଲେ, ଆଉ ଯେତେଥର ବି ମାନେ ଏ ପ୍ରକାର ହିଁ ତ ସିଚୁଏସନ୍ କ୍ରିଏଟ୍ ହେଉଥିଲା, ଆଉ ଯେତେଥର ବି ସମେଶ୍ୱର ସାର୍ଙ୍କ ପାଖକୁ ଯେତେବେଳେ ଆମେ ଆସୁ ସବୁବେଳେ ସେ ଠିକ୍ ସେ ଟ୍ରିଟମେଣ୍ଟ ହେଇ ସେ ରିକଭରି ହେଇକି ଯାଉଥିଲେ। କିନ୍ତୁ ଏ ଥରଟା ତାଙ୍କ ପାଖକୁ ଆସିବାରେ ଟିକେ ଲେଟ୍ ହେଇଗଲା, ଯେହେତୁ ସେ ଥିଲେ ଗୋଟେ ଅନ୍ୟ ସହରରେ ବାଲେଶ୍ୱରରେ, ସେଠାକାର ଡାକ୍ତରଙ୍କ ପାଖକୁ ଫାଷ୍ଟ ଯିବାକୁ ପଡ଼ିଲା, ସେଇଠି ଷ୍ଟେବଲ୍ ହେଲେ ତ ଏଠିକି ଆସିବେ। ତ ସେଇଠି କିଛି ଗୋଟେ ଦିଆହେଲା ଷ୍ଟେରଏଡ୍ ଆଉ NS ଚଢ଼େଇ, ଏଇଠି ଆସିବା ପାଇଁ ହେଲେ ପ୍ରିପେୟାର ହେଇକି ଆସିଲୁ। ଆସିବା ଭିତରେ ଯାହା ବି ତ ଟାଇମ୍ ଲାଗେ ନା, ସେଇଟା ତ ଟ୍ରାଭେଲ୍ ରହେ, ଖାଲି ହେଡ଼୍ଆକ୍ ଆସିଲା ତ ଖରାବେଳେ, ଯାଇକି ଆଡ଼ମିଟ୍ ହେଲା ହସ୍ପିଟାଲରେ, ତାପରେ NS ଦେଇ ଟିକେ ଷ୍ଟେବଲ୍ କରିବ କ'ଣ ହେବ। ମୁଣ୍ଡବିନ୍ଧାଟା ତା'ର କମିଯାଇଥିଲା, କିନ୍ତୁ ସେ ତାପରେ ଷ୍ଟେରଏଡ୍ ଆଉ NS ଆଉ ପେନ୍ କିଲର୍ ଦେଲେ ତ ନିଦଟା ତ ହେବ, ତ ସେ 2-4 ଘଣ୍ଟା ଶୋଇବା କଥା ଶୋଇଲେ, ତାପରେ ସେ ଉଠିଯାଏ। ତାପରେ 2-4 ଘଣ୍ଟା ପରେ ଯେତେବେଳେ ସେ ଉଠିଲାନି, ଆଉ ଉଠେଇଲା ପରେ ତାପରେ ଆମେ ଧରିକି ଆସିଲୁ ଏଠି। ସେତେବେଳେ ତ ଯେତେବେଳେ ଡିଟେକ୍ଟ ହେଇଥିଲା ସେ ଟାଇମ୍ରେ ଥିଲା ସେଇଟା ଫର୍ଷ୍ଟ ଷ୍ଟେଜ୍ କ୍ୟାନ୍ସର୍, ଲଙ୍ଗସ୍ରୁ ବ୍ରେନ୍କୁ ତ ସ୍ପ୍ରେଡ୍ ହେଇଥିଲା। ତ ସେ କେସ୍ରେ ଡକ୍ଟର ଯାହା କହିଥିଲେ କି 6 ମାସ, ସିଏ ଯେହେତୁ ଫାଇଟର୍, ମୁଁ ଭଗବାନଙ୍କର କୃପା, ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ଏସବୁ ସକାଶେ ଟିକେ ତା ସାଥ ଦେଲା। ସେ ବି ବହୁତ ବହୁତ ସାହସୀ, ବହୁତ ଅଙ୍ଗ, ଆଉ ଏଥିରେ ତ କେମୋଥେରାପି ଏସବୁ ଟ୍ରିଟମେଣ୍ଟ ଆପଣ ହୁଏତ ଟିକେ ବହୁତ ଜାଣିଥିବେ ମଧ୍ୟ, ବହୁତର ସାହସୀର ସହିତ ସେଗୁଡ଼ା ସବୁ ଆପଣ ଝେଲିବାକୁ ପଡ଼ିବ, ତା'ର ରିଆକ୍ସନ୍ ବହୁତ ହୁଏ। ତ ସେ ଯେହେତୁ ସାହସୀ, ସେ ସେସବୁ ତ ଅତିକ୍ରମ କରିକି ଆମେ ଆସିଥିଲେ, ଗୋଟେ ଷ୍ଟେଜ୍ ଆମେ କ୍ରସ୍ କରିକି ଆସିଥିଲେ, କେମୋଥେରାପି ସେଗୁଡ଼ାକ ମଧ୍ୟ ତା'ର ରିଆକ୍ସନ୍ ମଧ୍ୟ କମିଥିଲା। ତାପରେ ମଝିରେ ମଝିରେ ଯେଉଁ ବାହାରୁଥିଲା ତ ସେଇଟାକୁ ଆମେ ଜଗିବାକୁ ପଡ଼ୁଥିଲା। ତା'ର ଡେଥ୍ କାଲି 1:30-2 ଭିତରେ ଏଠି ଡକ୍ଟର ଡିକ୍ଲେୟାର୍ କଲେ, ତ ଏକ୍ଜାକ୍ଟଲି ତ ଆମେ କହିପାରିବୁନି କେତେବେଳେ, ତା ପୂର୍ବରୁ ହେଇଛି ନିହାତି, ତ ଅଧଘଣ୍ଟା ଆଗରୁ ହେଇଥାଇପାରେ। ତ ଦେହ ଭଲ ନଥିଲା, ତାକୁ ଆମେ ହସ୍ପିଟାଲ ଆଣିକି ଟ୍ରିଟମେଣ୍ଟ କରିବା ପାଇଁ ଆଣୁଥିଲୁ ବାଲେଶ୍ୱରରୁ, ତ ତା ହଜବେଣ୍ଡ ନେଇକି ମାନେ କୋଡ଼ିନେଟ୍ କରୁଥିଲେ ଆସିବାଟାକୁ। ପହଞ୍ଚିଲା ଭିତରେ ପହଞ୍ଚିଲା ପରେ ପରେ ତ ଏଇଆ, ସେ ଆକ୍ଚୁଆଲି ବାଲେଶ୍ୱରରେ ଥିଲା, ତା ବାପାଙ୍କ ଘରେ ଥିଲା, ତ କାଲି 11:00 ପର୍ଯ୍ୟନ୍ତ ସେ ବହୁତ ଭଲ ଥିଲା, ବହୁତ କିଛି ଅସୁବିଧା ନଥିଲା ତା'ର। 11:00 ପରେ ହଠାତ୍ କିନା ତା'ର ଟିକେ ମାନେ ମୁଣ୍ଡ ବିନ୍ଧିଲା, ତ ହେଡ଼ାକ୍ ହେଲା ଯେତେବେଳେ, ତାକୁ ତା ହଜବେଣ୍ଡ କହିଲେ ତା ଭାଇଙ୍କୁ ଯେ ଭାଇ ଟିକେ ତାକୁ ନେଇଯାଅ ବାଲେଶ୍ୱର ହସ୍ପିଟାଲ, ସେଇ ଟ୍ରିଟମେଣ୍ଟ କରିକି ଭଲ ହେଲା ପରେ ଏଠିକି ନେଇଆସିବ। ବଟ୍ ସେଠିକି ଟ୍ରିଟମେଣ୍ଟ ଚାଲିଥାଏ, ଚାଲିଥିଲା ଭିତରେ ସନ୍ଧ୍ୟାବେଳକୁ ସେଠି ଅନକନସିୟସ୍ ହେଲା। ଯେତେବେଳେ ହେଲା ପରିବାର ଲୋକ ଆମେମାନେ ସବୁ ନିଷ୍ପତ୍ତି ନେଲୁ ତାକୁ ଭୁବନେଶ୍ୱର ଆଣିବା ପାଇଁ, ତ ଆମ୍ବୁଲାନ୍ସରେ ସେ ଆସିଲା, ଭୁବନେଶ୍ୱରରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଲା ରାସ୍ତା ଇଏ, ତ ପହଞ୍ଚିଲା ପରେ ଡକ୍ଟର କହିଲେ ତାକୁ, ମୁଁ ଜାଣିଛି 2006 ସେ ମୋ ପାଖରେ ତା କ୍ୟାରିୟର୍ ଆରମ୍ଭ କରିଥିଲା, ମୁଁ ନିର୍ଦ୍ଦେଶକ ହିସାବରେ ବହୁତ ପିଲା ତିଆରି ହୋଇଛନ୍ତି ମୋ ହାତରେ, କିନ୍ତୁ ମୁଁ କହିବି ସେମାନଙ୍କ ଭିତରେ ଗୋଟେ ବହୁତ ଟ୍ୟାଲେଣ୍ଟେଡ୍ ଆଉ ବହୁତ ଡେଡିକେଟେଡ୍ ଆର୍ଟିଷ୍ଟଟେ ଥିଲା, ବହୁତ ସିନ୍ସିୟର। ତ ସିଏ ହଠାତ୍ କିନା ଏମିତି ଚାଲିଯିବ, କାହିଁକିନା 2018 ପରେ ଯେତେବେଳେ ତା'ର କ୍ୟାନ୍ସର୍ ଡିଟେକ୍ଟ ହେଲା, ଆମମାନେ ତାକୁ ଦେଖିକି ବେଳେବେଳେ ସରପ୍ରାଇଜ୍ ହେଇଯାଉ ଯେ ସେ କେମିତି ଏମିତି ନିଜକୁ ମେଣ୍ଟେନ୍ କରିପାରୁଛି, ନିଜକୁ କେମିତି ଏମିତି ମାନେ ଏତେ ଷ୍ଟ୍ରଙ୍ଗଲି କେମିତି ସେ ରହିପାରୁଛି। ତ ଡକ୍ଟର ହସ୍ପିଟାଲ ସବୁ ଜିନିଷ ସେ ନିଜେ ନିଜେ କୋଡ଼ିନେଟ୍ କରିଦିଏ, ନିଜେ ଫୋନ୍ କରିଦେବ, ନିଜେ ହସ୍ପିଟାଲ ପଳେଇବ, ନିଜେ ଯାଇକି ଦେଖେଇଦେବ, ତେଣୁ ସିଏ ବହୁତ ଷ୍ଟ୍ରଙ୍ଗ, ସିଏ ଯେ ଫାଇଟର। ତ ସଡନ୍ଲି ଏମିତି ତା'ର ମାନେ ହେବ, ଇଟ୍ ଇଜ୍ ରିଏଲି ଅନଏକ୍ସପେକ୍ଟେଡ୍। ତ ମାନେ ସକ୍ରେ ସମସ୍ତେ ଫୋନ୍, ବହୁତ ଆର୍ଟିଷ୍ଟମାନଙ୍କର ଫୋନ୍ ଆସୁଛି, ବହୁତ ଜଣଙ୍କର ଫୋନ୍, ଟେକ୍ନିସିଆନ୍ସମାନଙ୍କର ଫୋନ୍ ଆସୁଛି। ତ ବର୍ତ୍ତମାନ ଆମେ ଏଠୁ ଅଛି, ବର୍ତ୍ତମାନ ବଡ଼ି ଅଛି, ସମ୍ ହସ୍ପିଟାଲରେ ଅଛି, ସେ ଯେହେତୁ ଉତ୍କଳ ହାଇଟ୍ସରେ ରହୁଥିଲା, ତେଣୁ ପ୍ରାୟ ଆମେ ଉତ୍କଳ ହାଇଟ୍ସ ତାକୁ ନେବାର ଯୋଜନା କରାହେଉଛି। ସେଇଠୁ ସନ୍ଧ୍ୟାବେଳକୁ ତା ସାନ ଭାଇ ପହଞ୍ଚିବ, ଆସିକି ସନ୍ଧ୍ୟାବେଳେ ପହଞ୍ଚିଲା ପରେ ତାକୁ ସ୍ୱର୍ଗଦ୍ୱାର ନିଆଯିବ। ଏଇଠୁ ଆମେ ଏକ୍ସପେକ୍ଟ କରୁଛୁ ଘଣ୍ଟାକ ଭିତରେ ବାହାରିଯିବା ପାଇଁ, ତା'ର ଦାଦା ଖୁଡ଼ି ସବୁ ଆସୁଛନ୍ତି ବାପା ହରିକା, ସେମାନେ ପହଞ୍ଚିଗଲା ପରେ ଆମେ ଏଠୁ ବାହାରିବୁ। ସିଏ ସିରିଏଲ୍ ବହୁତ କରିଛି, ମାନେ ବସୁନ୍ଧରା ଦେବୀ, ସଂସ୍କାର, ମହାଶୀ କନ୍ୟା, ତ ସ୍ୱାଭିମାନ, ତାପରେ
बहुत गुड़े सीरीयल कर लास्ट में तारा पटनायक क्यारेक्टर बहुत हिट होता तार तो मु सीरीयल सार्थक थिला तो ये गोटे सीरीयल से एक्चुअली करूला मझे स्टार पाई बट तार देह जमी खराब है से छाड़ा बाध्य बट बहुत कम कर सीरीयल इंडस्ट्री नेगेटिव हीरोइन मानक भितरे सी गोटे आगधाड़ी आर्टिस्ट जो जिते जन अच्छा टेलीविजन इतिहास जदि केखा हाँ ताकू छाड़ी लिखा ही पार्टी।